ଭାଇ ଭାଇ ବରମୁଣ୍ଡା ପର୍ଯ୍ୟନ୍ତ ଯିବେ? ହଁ ଭାଇ ବସନ୍ତୁ। ଏଇଠୁ ବରମୁଣ୍ଡା କେତେ ଟଙ୍କା ଭାଇ? ଭାଇ ଜୟଦେବ ବିହାରରୁ 20 ଟଙ୍କା, ଯଦି ଅପେକ୍ଷା କରିବେ ହେବ, କାରଣ ଅଟୋଟା ପୁରା ଖାଲି ଅଛି। ଆଉ ଯଦି ଭଡ଼ା କରିବେ ଏଇଠୁ 100 ଟଙ୍କା ଲାଗିବ। ହଉ ଭାଇ 100 ଟଙ୍କା ଦେବି, ଚାଲନ୍ତୁ। 8:30ରେ ବସ୍ ଅଛି, 8 ହେଲାଣି, ମୋତେ ଟିକେ ଶୀଘ୍ର ପହଞ୍ଚାଇ ଦିଅନ୍ତୁ। ଭାଇ ସେ